दिव्यांग भौणी उपरे दृष्टिहीन भाईर बोझ दुहें दुहिंक पाई बंची रहिछन्ते। आमे कहुछु कोरापुट बैपारीगुड़ा बक गौड़गुड़ा गाँवर ललित और तांक भौणीक कथा। भाई ललितंक अवस्था देखिले समस्तंक आखिरु लुहा आसीजाए। भंगा ददरा घरे दिन काटुथिबा बेले बंचिबा पई करुछन्ते संघर्ष। अन्यपटे सरकारी सहायतार आशा बांधि बसिछन्ते ललित। हेले सरकारी बाबूमानंक नजर आज पर्यंत तांक उपरे पड़िपारला नाही। ललित पाखरे संबल कहिले केवल आधार कार्ड एवं भोटर कार्ड खंडे, किंतु घरटिए कथा हेउ कि बार्धक्य कि दिव्यांग भत्ता एपरिकि 5 केजी चाउल जोगाई देबाकु विफल होइछन्ति राज्य सरकार। फळरे से एबे निज दिव्यांग भौणी तुलसी गौड़ उपरे निर्भर करन्ति। ভোটা পয়সা দেওয়ার সুদের চাউল চলাচল করতে অসুবিধা লাগো আজ কন্ডিশন মতো চাল বাকু সব কি করার নাই বুলবাকু বুলবাকু বুল মন নাই লোক নাই জায়গা নাই পিলা নাই কিছু নাই সে বুড়াটা আত প্রকৃতরে অন্ধটা তার আখি টোটালি দেখা যাও নাই দেখবা গলে ভৌণী মধ্য হ্যান্ডিক্যাপ্ট তার বি গোটে গুড় চলু নাই সে নিজে বহুত কষ্ট চলুলা। ଯେତେବେଳେ ସେ ଭାଇର ଭାର୍ଯ୍ୟାଟା ମରିଗଲେ ସିଏ ଆଉ ତାର ପୁଅ ଝିଅ ନଥିବା ଯୋଗୁଁ ସେ ଭଉଣୀ ଉପରେ ସାହାରା ହୋଇକି ଏଠୁକୁ ପଳେଇ ଆସିଲେ। ଏଠୁ ଆସିଲା ପରେ ଦେଖିଲୁ ଆମେ ତାଙ୍କର ଚାଉଳ କାର୍ଡ଼ ନାହିଁ କି ବୃଦ୍ଧା ଭତ୍ତା ନାହିଁ କି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ କିଛି ନାହିଁ ସେ ବହୁତ ଅସୁବିଧାରେ ଅଛି। ଯେହେତୁ ଆମେ ଦେଖିଲୁ ତା ଭଉଣୀଟା ହ୍ୟାଣ୍ଡିକ୍ୟାପ୍ଟ ସିଏ ବି ଚଳାଚଳି କରିବାରେ ଅସୁବିଧା ହେଉଥିଲା ତାପରେ ଆକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଗଲା ସେଟା ଲାଗି ଆମେ ବି ଚିନ୍ତା କଲୁ ଇଏ ଭାରି ଅସୁବିଧାରେ ରହିଲେ ଲକଡାଉନ ପିରିୟଡ଼ଟା ଚାରିପଟେ ତାଙ୍କର କାମଧାମ ବି ନାହିଁ ଜଙ୍କସନରେ ଦୋକାନଟେ ଦେଇ ଚଳୁଥିଲେ ସେ ଦୋକାନ ବି ବନ୍ଦ ଥିଲା ସେଟା ଲାଗି ବୋଲି ସେ ଭାରି କଷ୍ଟରେ ଚଳୁଥିଲେ। ତେଣୁ ସରକାରକୁ ଅନୁରୋଧ ପ୍ରତ୍ୟେକ ତ ସରକାର କହୁଛି ପ୍ରତ୍ୟେକ ଗରିବ ପ୍ରତ୍ୟେକ ଲୋକକୁ ରାସନ ଦେବେ ଘର ଦେବେ ସବୁ ଦେବେ ଆମର ସରକାରକୁ ଅନୁରୋଧ ରହିଲା ବୁଢ଼ାଟିକୁ ବୃଦ୍ଧ ଭତ୍ତା ଆଉ ଯଦି ତାର ଚାଉଳ ପତ୍ର ବନ୍ଦୋବସ୍ତ କରିଦିଆଯାଇଥାନ୍ତା ତାହେଲେ ସେ ଉପକୃତ ହୋଇପାରିଥାନ୍ତା। ନିଜେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଦୃଷ୍ଟିହୀନ ଭାଇର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଛନ୍ତି। ସେଥିପାଇଁ ତ ଜଳଖିଆ ଦୋକାନ କରି ଦୁଇ ଜଣଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ସେଠାରୁ ଯାହା ରୋଜଗାର ହୁଏ ସେଥିରେ ଘର ଚଳେ। ଦୀର୍ଘ ବର୍ଷରୁ ଲଳିତଙ୍କ ଆଖିକୁ ଦେଖାଯାଉନଥିବା କଥା ବାରମ୍ବାର ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଛନ୍ତି। ସ୍ଥାନୀୟ ବିଡିଓଙ୍କ ସହ ଲଳିତଙ୍କ ଅବସ୍ଥା ନେଇ ଯୋଗାଯୋଗ କରିବା ପରେ ସେ ଯଥାଶୀଘ୍ର ସେମାନଙ୍କୁ ଚାଉଳ ଓ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବେଶୀ ଅସୁବିଧା ଆମର ନା ତୁଳସୀ ଘରୁନି ହାତ ଗୋଡ଼ ଆସେ ନା ଭତ୍ତା ପଇସା ତାକୁ ମିଳେ ନାହିଁ କି ଚାଉଳ ମିଳେ ନାହିଁ। ସେ ଅନ୍ଧଗୁଡ଼ାଟିର ନାଁ ହେଉଛି ଲଳିତ ଗୌଡ଼। ଯେହେତୁ ସେ ଅନ୍ଧ ତାର ଭଉଣୀ ଘରେ ମହୁଲି ଜିପିରେ ସେ ଆସି ରହିଛି ଆଉ ଆମର ସରକାରୀ ଯୋଜନା ଅନ୍ତର୍ଭୁକ୍ତରେ ତାକୁ କରାଯାଇଛି ଭତ୍ତା ପାଇଁ ତାର ଆପ୍ଲିକେସନକୁ ଅନଲାଇନ୍ କରି ସବକଲେକ୍ଟରଙ୍କୁ ପ୍ରେରଣ କରାଯାଇଛି ସାଙ୍କ୍ସନ୍ ହେବା ପରେ ଭତ୍ତା ପାଇବ ଏବଂ ରେସନ୍ କାର୍ଡ଼ ପାଇଁ ଆସନ୍ତା ବୁଧବାର ଦିନ ତା ରେସନ୍ କାର୍ଡ଼ ତାକୁ ପ୍ରଦାନ କରାଯିବ ଏଭଳିଆ ପଦକ୍ଷେପ ତାକୁ ନିଆଯାଇଛି। ପ୍ରାୟୋରିଟି ଲିଷ୍ଟରେ ଯଦି ତାଙ୍କର ନାଁ ଥିବ ତାଙ୍କୁ ତ ଆମେ ହଠାତ୍ ଘର ଦେଇପାରିବୁ ତାଙ୍କର ସିରିଏଲ୍ ଆସିଲେ ଏକ ନମ୍ବର କଥା। ଦୁଇ ନମ୍ବର କଥାରେ ହେଲା ଯଦି ସେ ବିଜୁ ପକ୍କା ଘର ଅନ୍ତର୍ଭୁକ୍ତ ହେବାକୁ ଚାହିଁବେ ତାହେଲେ ସେ ପ୍ରପର୍ ପ୍ରୋସିଜିଓରରେ ଆପ୍ଲିକେସନ୍ କଲେ ଆମେ ଆପ୍ଲିକେସନ୍ ଉପର ସ୍ତରକୁ ପ୍ରେରଣ କରିବୁ ଏବଂ ଘରଟିକୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ। ତେବେ କେବେ ସରକାରୀ ଯୋଜନା ଲଳିତଙ୍କ ନିକଟରେ ପହଞ୍ଚୁଛି ତାହାକୁ ଦେଖିବାକୁ ବାକି ରହିଲା। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।